ନାଇଁ ଆକ୍ଚୁଆଲି ଏଇଟା ଆମର ପ୍ରଶାସନ ତରଫରୁ ହିଁ ଆପ୍ରୋଚ୍ କରାଯାଇଥିଲା, ଯେଉଁ ଆମର ରାଜାମାନଙ୍କର ଜମି ଥିଲା ସେଇ ଜମିରେ ସ୍ଲମ୍ ଡ୍ୱେଲର୍ସ ମାନେ ରହୁଛନ୍ତି, ତ ସେଠି ବସ୍ତି ବାସିନ୍ଦା ରହୁଛନ୍ତି, ତ ତାଙ୍କୁ କେମିତି ପ୍ରମାଣପତ୍ର ପ୍ରଦାନ କରାଯିବ ସେଇଟା ହେଉଛି ଓଡ଼ିଶା ସରକାରଙ୍କର ଲକ୍ଷ୍ୟ ଥିଲା, ତ ସେଇଠୁ ବାହାରିଲା ଆମର ରାଜାଙ୍କର କିଛି ଜମିରେ ସ୍ଲମ୍ ଡ୍ୱେଲର୍ସ ମାନେ ରହୁଛନ୍ତି, ତ ସେମାନଙ୍କୁ ସରକାର ତରଫରୁ ଆପ୍ରୋଚ୍ କରାଗଲା ରାଣୀଙ୍କୁ କି ସେମାନେ କେଉଁ ଜମିଟା ଦେବା ପାଇଁ ଇଚ୍ଛୁକ ଅଛନ୍ତି, ତ ତାଙ୍କର ଏଇଠି 4ଟା ଜାଗାରେ ଜମି ଅଛି, ତା ଭିତରୁ ସେମାନେ 2ଟା ଜମିକୁ ବାଛିଛନ୍ତି ଯେଉଁଟାକି ସେମାନେ ଆସନ୍ତା 29 ତାରିଖରେ ଡୋନେସନ୍ କରିବେ। ହଁ, ଗଙ୍ଗାନଗର ଆଉ ହାନାଗୁଡ଼ା ଯେଉଁମାନେ ଅଛନ୍ତି, ନାଇଁ ନାଇଁ ସେମାନେ ଆକ୍ଚୁଆଲି ରାଣୀ ଆଉ ରାଜାମାନଙ୍କର ଯେଉଁ ଜାଗା ଅଛି ସେଇଠି ଅଲରେଡ଼ି ଅଛନ୍ତି, ଯେଉଁ ଡ୍ରୋନ୍ ସର୍ଭେ ହେଇଥିଲା ସେତେବେଳେ ତାଙ୍କୁ ଏଲ୍ଏସି ପ୍ରଦାନ କରାଯାଇଥିଲା, ଏବେ ସେମାନଙ୍କୁ ଏଲ୍ଆର୍ସି ପ୍ରଦାନ କରାଯିବ। ଆପଣ ଦେଖନ୍ତୁ କି ଆମର 2017ରେ ଗୃହ ନଗର ୟୁନିୟନ ବିଭାଗ ତରଫରୁ ଯେଉଁ ଜାଗା ମିଶନ ଅନ୍ତର୍ଗତ ଆମର ଯେଉଁ ପ୍ଲେନ୍ ରାଇଟ୍ସ ସାର୍ଟିଫିକେଟ୍ ଯାହାକୁ ଆମେ ବସ୍ତି ବାସିନ୍ଦାକୁ ପଟ୍ଟା ପ୍ରଦାନ କରାଯାଉଛି, ସେଇ ହିସାବରେ ଆପଣ ଦେଖିବାକୁ ଗଲେ ଯେଉଁ ଯେ ଅନାବଧି ଅଛି ଏବଂ ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଗୁଡ଼ା ଅଛି ସେଠି ଆମେ ସେଟେଲ୍ କରିଦେଇଛେ। 2700 ଖଣ୍ଡେ ପରିବାରକୁ ଆମେ ପିଏ ଯେଉଁ ଆମେ ପଟ୍ଟା ପ୍ରଦାନ କରିଦେଇଛୁ, ତାପରେ PMA ବି ସ୍ୟାଙ୍କ୍ସନ୍ ହେଇଛି। ଏଇ ଯେଉଁ ଆମର ଯେଉଁ ପ୍ରଜାଙ୍କର ଯେଉଁ ଲ୍ୟାଣ୍ଡ ଅଛି, 4ଟି ଲ୍ୟାଣ୍ଡ ଅଛି, ଆଉ 4ଟା ସ୍ଲମ୍ ଅଛି, ଆପଣ ଦେଖିବେ ଜୟନଗର, ହାନାଗୁଡ଼ା, ବଙ୍ଗଲାବାଡ଼ ଏବଂ ଆମର ଗଙ୍ଗନଗର। ସେଇ ଭିତରୁ ପ୍ରଜାଙ୍କର ପରିବାର ସହିତ 2-3 ଥର ଆମର ଆଲୋଚନା ହୋଇଥିଲା, ଗୃହ ନଗର ୟୁନିୟନ ବିଭାଗର ପ୍ରମୁଖ ଶାସନ ସଚିବ ବି ତାଙ୍କର ସହିତ ଥ୍ରୁରେ VC ମାଧ୍ୟମରେ ଥରେ ଆଲୋଚନା କରିଥିଲେ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ULB ଲେଭେଲରେ ବି ପ୍ରଚେଷ୍ଟା ହୋଇଥିଲା। ସେଇଠୁ ଆପଣ ଦେଖିବାକୁ ଗଲେ ସେମାନେ ଏଗ୍ରି କରିଛନ୍ତି କି ହାନାଗୁଡ଼ା ଏବଂ ଗଙ୍ଗନଗରକୁ ଡୋନେଟ୍ କରିବେ ଏବଂ ଜୟନଗର ଏବଂ ଆମର ବଙ୍ଗଲାବଡ଼କୁ ସେ ବେଞ୍ଚ ମାର୍କ ଭାଲ୍ୟୁଏସନ୍ ରେଟ୍ ଅନୁସାରେ ଡିପାର୍ଟମେଣ୍ଟରୁ ପରଚେଜ୍ କରିବେ। ତ ବର୍ତ୍ତମାନ ଆମେ ଯେଉଁ ହାନାଗୁଡ଼ା ଗଙ୍ଗନଗର ଆମେ ଯେଉଁ ବର୍ତ୍ତମାନ ପରଚେଜ୍ କରାଯାଉ, ଯେଉଁ ଡୋନେସନ୍ କରାଯିବ ସେଇଟା ଆମେ ମ୍ୟୁନିସିପାଲିଟିଙ୍କୁ ସେମାନେ ହ୍ୟାଣ୍ଡ ଓଭର କରିବେ, ଗିଫ୍ଟ ଡିଡ୍ କରିକି ଦେବେ, ଯେଉଁଟା 29 ତାରିଖରେ ପ୍ରୋଗ୍ରାମ୍ ରଖାଯାଇଛି। ତାପରେ ମ୍ୟୁନିସିପାଲିଟି ତାକୁ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍, ଯେଉଁ ଓଡ଼ିଶା ଲ୍ୟାଣ୍ଡ ରାଇଟ୍ ଟୁ ସ୍ଲମ୍ ଡ୍ୱେଲର୍ସ ଆକ୍ଟ 2017 ଅନୁଯାୟୀ ସେମାନଙ୍କୁ ପଟ୍ଟା ପ୍ରଦାନ କରାଯିବ, ଆଉ ଯେଉଁ ଓପେନ୍ ସ୍ପେସ୍ ଏବଂ ରୋଡ଼ ଡ୍ରେନ୍ ରହିବ ସେଇଟା କମ୍ପ୍ଲିଟଲି ମ୍ୟୁନିସିପାଲିଟିଙ୍କର କଣ୍ଟ୍ରୋଲରେ ରହିବ। ନା, ଗିଫ୍ଟଟା ଆପଣ ଦେଖନ୍ତୁ ପୁରା 2ଟା ପେଜ୍ ଅଛି, ତ ସେ ପେଜ୍ ଅନୁସାରେ ଆପଣଙ୍କର 140ଟି ହାଉସ୍ ହୋଲ୍ଡ ଅଛି, ତା ବାଦେ ଓପେନ୍ ସ୍ପେସ୍ ବି ଅଛି, ତ ସେଇ ହିସାବରେ ଆମର ପ୍ଲାନିଂ କରାଯାଇଛି, ଆମେ ଯେଉଁଟାକୁ ଆମେ ଦେଖିକି ସେମାନଙ୍କୁ ନିୟମ ଅନୁଯାୟୀ ଦେବୁ। ବଙ୍ଗଲାପଡ଼ା ଆଉ ଜୟନଗରରେ ସେ ବେଞ୍ଚ ମାର୍କ ଭାଲ୍ୟୁଏସନ୍ ରେଟ୍ ସେମାନେ ଡିସାଇଡ଼୍ କରି ଆମକୁ ଯେବେ ଦେବେ ଆମେ ସେ ଅନୁସାରେ ତାକୁ ଆମେ ଡିପାର୍ଟମେଣ୍ଟକୁ ପଠାଇବୁ ଏବଂ ସେଠୁ ଯାହା ବି ନିର୍ଦ୍ଦେଶ ଆସିବ ସେ ଅନୁସାରେ ଯଦି କିଣିବା ପାଇଁ କହିବେ ସେମାନଙ୍କୁ ନିୟମ ଅନୁଯାୟୀ କିଣାଯିବ। ନା ନାଇଁ, ସେଇଟା ଇନସିତୁ ସେଟେଲମେଣ୍ଟ କହିବେ, ଯେ ଯେଉଁଠି ଅଛି ସେ ସେଠି ରହିବ, ବଟ୍ ତା'ର କ୍ରାଇଟେରିଆ ହେଉଛି 1/8/2017 ଯେଉଁଟାକି ବସ୍ତି ବାସିନ୍ଦାମାନଙ୍କୁ ପଟ୍ଟା ଦିଆଯାଉଥିଲା ସେହି ହିସାବରେ ସେମ୍ ନିୟମ ଅନୁସାରେ ଯେଉଁ ଟାଟା ଟ୍ରଷ୍ଟ ଦ୍ୱାରା ଯେଉଁ ସର୍ଭେ କରାଯାଇଥିଲା, ଉଷା ସର୍ଭେ ଯାକୁ ଆମେ କହୁଛୁ, ସେଇଠି ଯେଉଁମାନଙ୍କର ନାଁ ଅଛି ସେମାନଙ୍କୁ ହିଁ ପଟ୍ଟା ମିଳିବ, ଆଉ ବସ୍ତି ବାସିନ୍ଦା ସଂଘ ବି ସେଥିପାଇଁ ବନାଇଛି, ସେମାନେ ବି ତା ଉପରେ ସେ ବିଷୟରେ ଜାଣିଛନ୍ତି, ଆମେ ଆଲୋଚନା ଆଗରୁ ବି କରିଥିଲୁ। ତ ଯେଉଁମାନେ ସେଠାରେ ଏଲିଜିବିଲିଟି ଅଛନ୍ତି ସେମାନଙ୍କୁ ପଟ୍ଟା ମିଳିବ, ପଟ୍ଟା ମିଳିବା ପରେ ପରେ ଆମେ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ଯାହାର ପକ୍କା ଘର ନାହିଁ ତାକୁ ଆମେ ଦେଇପାରିବୁ, ସେହି ହିସାବରେ ଗୋଟେ ସୁନ୍ଦର ପରିବେଶରେ ସୁନ୍ଦର ହୋଇକି ଗୋଟେ ମଡ଼େଲ କଲୋନୀ ହୋଇପାରିବ। ଆପଣ ଦେଖନ୍ତୁ କି ଆମର ଯେଉଁ କାଉନସିଲ ଟିମ୍ ଅଛନ୍ତି ତାଙ୍କୁ ସେମାନଙ୍କ ଉପସ୍ଥିତିରେ ରହିବ, ଆମର ଯେଉଁ ରୟାଲ ଫ୍ୟାମିଲିଙ୍କର ଯିଏ ବି ତାଙ୍କର ଲିଗେଲ ହେୟାର ଅଛନ୍ତି ସେମାନେ ରହିବେ ଏବଂ ତାଙ୍କର ଆଡ଼ଭୋକେଟ୍ ରହିବେ, ଆମର ମ୍ୟୁନିସିପାଲ ଟିମ୍ ରହିବ, ଏକ୍ଜିଟ୍ ଅଫିସର ନାଁ ଯେହେତୁ ସେଠି ସାଇନ୍ କରିବେ ଏବଂ ଡିଷ୍ଟ୍ରିକ୍ଟ ସବ୍ ରେଜିଷ୍ଟର ଅଫିସର ଟିମ୍ ରହିବେ। ନା, ସେମିତି କିଛି ତ ବର୍ତ୍ତମାନ ନାହିଁ।